2025 ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ ନିମନ୍ତେ ଆମର 814 ଖଣ୍ଡ କାଠ ଚଳିତ ବର୍ଷ ଆବଶ୍ୟକ ଅଛି। 51 ଖଣ୍ଡ କାଠ ଗତ ବର୍ଷ ଠାରୁ ଆମର ବଳକା ଅଛି। ଏ ଯୋଉ କାଠ ରଥ ନିର୍ମାଣ ପାଇଁ ଆସିବ, ସେଥି ନିମନ୍ତେ ଆଜି ଆମେ ଶ୍ରୀମନ୍ଦିରରୁ ଏକ ତିନିଜଣିଆ ଦଳ ଆମେ ନୟାଗଡ଼ ଗସ୍ତ କରୁଛୁ। ଆମ ସାଥିରେ ନଉଛୁ ମାଳ, ମହାପ୍ରସାଦ ଏବଂ ଖଣ୍ଡୁଆ, ପତିନି, ବାନା, ଫଳମୂଳ, ଭୋଗରାଗ ଇତ୍ୟାଦି ସମସ୍ତ ଜିନିଷ ଆମେ ନେଇକରି ଆଜି ନୟାଗଡ଼ ଗସ୍ତ କରୁଛୁ। ସେଠାରେ ଆଜି ଆମେ ନୟାଗଡ଼ରେ ଅବସ୍ଥାପିତ ରହିବୁ ଏବଂ ଆସନ୍ତା କାଲି 9 ଘଣ୍ଟିକା ସମୟରେ ଆମେ ଯାଇ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପହଞ୍ଚିବୁ। ସେଠାରେ ପୂଜାର୍ଚ୍ଚନା, ହୋମ ଯଜ୍ଞ ଇତ୍ୟାଦି କରାଯିବ ଏବଂ ଏଇ ଯୋଉ ମାଳ ମହାପ୍ରସାଦ ନେଇଥିବୁ, ତାକୁ ଲାଗି କରାଯିବ। ତାପରେ ସେ ପୂଜା ଶେଷ ହେଲା ପରେ ଆମେ ଜଙ୍ଗଲକୁ ଯିବୁ ଏବଂ ସେଠାରେ ଗଛ ଚିହ୍ନଟ କରିବୁ। ତାପରେ ପ୍ରଥମ ପର୍ଯ୍ୟାୟରେ କାଠ କଟା ଆରମ୍ଭ ହେବ। ପ୍ରଥମତଃ 12ଟା ଯୋଉ ଧଉରା କାଠ, ତାକୁ ଚିହ୍ନଟ କରାଯିବ। ପ୍ରଥମେ ଆମର 12 ଫୁଟିଆ ଧଉରା କାଠ ଚିହ୍ନଟ କରାଯିବ। ତାପରେ ଆମେ ବର୍ତ୍ତମାନ ତାକୁ ଚିହ୍ନଟ କରିସାରିଲା ପରେ ଆମେ ବର୍ତ୍ତମାନ ଆସିବୁ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଆସି ପୁରୀ ଏବଂ ଖପୁରିଆ ତଳେ ପହଞ୍ଚିବ। କିନ୍ତୁ ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି ରଥ କାଠ ଯେମିତି ହେଲେ ଆସି ରଥଖଳାରେ ପହଞ୍ଚିବ ଏବଂ ତିନି ଖଣ୍ଡ ଧଉରା କାଠ ସେଥିରେ ଆମର ସରସ୍ୱତୀ ପୂଜା ଦିନ ଏଠାରେ ପୂଜାର୍ଚ୍ଚନା କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ରଥ କାଠ କଟକ ଏବଂ ରଥଖଳାକୁ ଆସିବ। କେବଳ ନୟାଗଡ଼ ଅନୁପପୁର ନା ଅନ୍ୟାନ୍ୟ? ନାଇଁ, ଏ ବର୍ଷ ଆମ ନୟାଗଡ଼, ବୌଦ୍ଧ ଏବଂ ଭୁବନେଶ୍ୱର ନର୍ଥ ସାଉଥ ରୁ ଆସିବ ବୋଲି ସ୍ଥିର କରାହେଇଛି। ଏହାପରେ ଆଉ ଯଦି ଆବଶ୍ୟକ ହୁଏ, ଅନ୍ୟ ଜାଗାରେ ମଧ୍ୟ ଆସିବ। କାଠର ଏଥର ଚିହ୍ନଟ ସରିଯାଇଛି ନା? ନା, ଏ ରଥ କାଠ ବର୍ତ୍ତମାନ ପୂଜା ଶେଷ ହେଲା ପରେ ଗଛ ଚିହ୍ନଟ କରାଯିବ ଏବଂ ତାପରେ କଟାଯିବ। ଫାଶୀ କାଠ ମଧ୍ୟ ସେ ଚିହ୍ନଟ କରାଯିବ ପ୍ରକ୍ରିୟା? ନିଶ୍ଚିତ ଭାବରେ ଫାଶୀ, 12 ଫୁଟିଆ ଆସନ ଧଉରା, 20 ଫୁଟିଆ ଆସନ ଧଉରା ଏବଂ 40 ଫୁଟିଆ ଆସନ ଧଉରା ଏବଂ ଆମର ଅନ୍ୟାନ୍ୟ କଞ୍ଚା କାଠ ଇତ୍ୟାଦି ସମସ୍ତ ଚିହ୍ନଟ କରାଯିବ। ଚିହ୍ନଟ ପରେ ସମସ୍ତ କାଠ ଆସିବ। 2025 ମସିହା ରଥଯାତ୍ରା ନିମନ୍ତେ ଆଜି ଆମେ ତିନି ଜଣିଆ ଟିମ୍ ପୁରୀରୁ ବାହାରି ଅଛୁ। ଆଜି ଆମେ ନୟାଗଡ଼ରେ ପହଞ୍ଚି ସାରିବା ପରେ ଆଜି ସେ ଜାଗାରେ ଯୋଉଟାକି ରାତ୍ରି ଯାପନ କରିବୁ। ଆସନ୍ତା କାଲି ଆମର ବଡ଼ମୂଳଚ୍ୟୁତ ବଡ଼ରାଉଳ ଠାକୁରାଣୀ ପାଖରେ ପୂଜାର୍ଚ୍ଚନା କରାଯାଏ ଏବଂ ବନଖଣ୍ଡ ଅଧିକାରୀ ମାନଙ୍କୁ ହସ୍ତାନ୍ତର କରାଯାଏ ଶ୍ରୀଫଳ, ମାହାର୍ଦ୍ଦ ଇତ୍ୟାଦି। ତାପରେ ପୂଜାର୍ଚ୍ଚନା, ମା ବଡ଼ରାଉଳ ଠାକୁରାଣୀ ପାଖରେ ପୂଜା କରାଯାଏ, ପୂଜାର୍ଚ୍ଚନା କରାଯାଏ। ତାପରେ ଗଛ କଟା ପ୍ରକ୍ରିୟା ଆରମ୍ଭ କରାଯାଏ। ଆମେ ତିନି ଜଣିଆ ଟିମ୍ ବର୍ତ୍ତମାନ ଯାଉଅଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ମୁଁ ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର। ଆଜି ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ପାଇଁ ଆଜି ଆମେ ବାହାରିଲୁ। ସେଠାରେ ନୟାଗଡ଼ରେ ରହିକିରି କାଲି ଆମେ ଯିବୁ ବଡ଼ମୂଳ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ। ସେଥି ନିମନ୍ତେ ଆମର ସାଥିରେ ଯିବ ମାଳ, ମାହାର୍ଦ୍ଦ, ପତନି, ନଡ଼ିଆ, ବିଭିନ୍ନ ପ୍ରକାର ଆମର ମାଙ୍କ ପାଇଁ ସାଜସଜା ଯିବ। କାଲି ସରିଲେ ଗୋଟିଏ କାଠ ଆମେ ଅନୁଗୁଳରେ ବାହାରିବୁ। ଗୋଟିଏ କାଠ ଅନୁଗୁଳ କରି ଆସିଲା ପରେ ତାପରେ ଡିଏଫ ଆମକୁ କହିବେ କୋଉ କୋଉଠି କାଠ ଅଛି ବୋଇଲେ ଆମେ ଚାଲିଯିବୁ। ଏଇ ବର୍ତ୍ତମାନ ଯିବୁ ବଡ଼ମୂଳ ଠାକୁରାଣୀ। କାଲି ଯିବୁ, ସେ ଆମକୁ କନଫର୍ମ କଲେ ବହୁତ ଅଛି, ଫୁଲବାଣୀ କୁଆଡେ ଯିବାକୁ ପଡିବ।